କ୍ଷୁଦ୍ରଗଳ୍ପ ଦିଲ୍ଲୀ ଏବେ ଦୂର ନୁହେଁ। ରଚନା ଶ୍ରୀଯୁକ୍ତ ଶିବାଶିଷ ପାଢ଼ୀ। ଉପସ୍ଥାପନା ସରୋଜ କୁମାର ମିଶ୍ର। ଦିଲ୍ଲୀ ଏବେ ଦୂର ନୁହେଁ। ପୁରା ସହରକୁ ଭଲ ଭାବେ ଦେଖିନଥିଲି ମୁଁ। ଏମିତି କହିଲେ ଏତେ ବଡ଼ ସହରକୁ ଗୋଟିଏ ମାସ ଭିତରେ ଦେଖିବା ସମ୍ଭବ ବି ନୁହେଁ। ନୂଆ ନୂଆ ଚାକିରି, ଏଣୁ ଗୋଟିଏ ମିନିଟ୍ ପାଇଁ ଯେମିତି ହେଳା ନ ହୁଏ, ସେଥିପାଇଁ ଯଥେଷ୍ଟ ସଜାଗ ଥିଲି ମୁଁ। ଆଉ କ'ଣ ଦେଖେ କି ନ ଦେଖେ, ମୋ ମନ ପସନ୍ଦର ଜାଗା କିନ୍ତୁ ପ୍ରଥମ ଦିନରୁ ହିଁ ଦେଖି ନେଇଥିଲି ମୁଁ। ଅଫିସ ଛୁଟି ହେଉ ହେଉ ପହଞ୍ଚି ଯାଉଥିଲି ଠିକ୍ ସମୟରେ ଆମ ଅଫିସରୁ ପ୍ରାୟ 500 ମିଟର ଦୂର ଡାକ୍ତରଖାନା ଛକର ଟିକେ ଆଗକୁ ଥିବା ସେ ଗୁପଚୁପ୍ ଠେଲାରେ। ଏଇଠି ନୂଆ କରି ଜଣେ ମହିଳାଙ୍କୁ ଗୁପଚୁପ୍ ବିକ୍ରି କରୁଥିବାର ଦେଖୁ ଦେଖୁ ମୁଁ ଏମିତି କୌତୂହଳବଶତଃ ଅଟକି ଯାଇଥିଲି ଦିନେ। କିନ୍ତୁ ସେହି ଦିନଠୁ ତାଙ୍କ ଗୁପଚୁପ୍ର ପ୍ରେମରେ ପଡ଼ିଗଲି ଯେମିତି। ତାଙ୍କ ହାତରେ କି ଯାଦୁ ଥିଲା କେଜାଣି, ମୁଁ ଅନେକ ସ୍ଥାନରେ ଅନେକ ପ୍ରକାର ଗୁପଚୁପ୍ ଖାଇଥିଲି, ହେଲେ ଏ ଭଳିଆ ସ୍ୱାଦ ମୁଁ ଆଗରୁ କେଉଁଠି ପାଇଥିବାର ମୋର ମନେ ପଡ଼ୁନଥିଲା। ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତିଦିନ ଯାଉଥିବାରୁ ମୋ ପ୍ରତି ଧ୍ୟାନ ଦେବାକୁ ଆରମ୍ଭ କରିଥିଲେ ସେ। ମୁଁ ଯାଉ ଯାଉ କହୁଥିଲେ, "ଭାଇ, ଟିକେ ରହିଯା, ନୂଆ ମସଲା କରୁଛି।" ମୋତେ ଖାଲି ଭାଇ ଡାକୁଥିଲେ କି ଅନ୍ୟମାନଙ୍କୁ ବି ଭାଇ କହୁଥିଲେ, ମୁଁ ଜାଣିନଥିଲି। ଅବଶ୍ୟ ତାଙ୍କ ଠେଲାରେ ପ୍ରାୟ ପୁରୁଷ ଗ୍ରାହକଙ୍କର ହିଁ ବେଶୀ ଭିଡ଼ ହେଉଥିଲା, କିନ୍ତୁ ଆଉ କାହାକୁ ଭାଇ କହୁଥିବା ମୁଁ କେବେ ଶୁଣିନଥିଲି। ମୋଠୁ ବୟସରେ ଯଥେଷ୍ଟ ବଡ଼ ଥିଲେ ସେ। ପ୍ରାୟ 50-55 ହେଉଥିବ, ହେଲେ ଆଉ ଟିକେ ବୟସ୍କା ଜଣାପଡ଼ୁଥିଲେ ସେ। ଏଣୁ ଭାଇ ଡାକ ଶୁଣି ଖୁସି ହେଉଥିଲି ମୁଁ। ବସି ପଡ଼ୁଥିଲି ପାଖରେ ଥିବା ପ୍ଲାଷ୍ଟିକ୍ ଚୌକିରେ। ନିଶ୍ଚୟ ବିଧବା ଥିଲେ ସେ, ଏକଥା କହିଦେଉଥିଲା ତାଙ୍କର ବେଶ ପରିପାଟି। ଅବଶ୍ୟ ମୋତେ ତାଙ୍କ ବ୍ୟକ୍ତିଗତ ଜୀବନ ସହ କିଛି ମତଲବ ନଥିଲା। ହଁ, କିଛିଟା କୌତୂହଳ ଥିଲା ମାତ୍ର। ମୋର ମତଲବ ଥିଲା ତାଙ୍କ ହାତ ତିଆରି ଚଟପଟି ଗୁପଚୁପରେ। ମୋ ପାଇଁ ସବୁବେଳେ ନୂଆ ମସଲା କରୁଥିଲେ ସେ। ଜାଣି ଜାଣି କିଛି ଅଧିକ ବାରମଜା ଆଉ ମେଞ୍ଚେ ଧନିଆ ପତ୍ର ସହ ସଜ ସଜ କଞ୍ଚା ଲଙ୍କା କାଟୁଥିଲେ। ତା ସହ ପ୍ରତ୍ୟହ ଆକାଶମୁହାଁ ହେଉଥିବା ପିଆଜ ଦରକୁ ନିଘା ନ କରି ସବୁବେଳେ ନୂଆ ପିଆଜଟିଏ କାଟୁଥିଲେ। ଏକାଥରକେ 20-30 ଟଙ୍କାର ଖାଇଯାଉଥିଲି ମୁଁ। ମୋର ଆଉ ସନ୍ଧ୍ୟା ଜଳଖିଆ ଦରକାର ପଡ଼ୁନଥିଲା। ସେଦିନ ବି ସେମିତି ତାଙ୍କ ଚୌକିରେ ବସିଥିଲି ମୁଁ। ଚୁକ୍ତି ମୁତାବକ ଘର ମାଲିକଙ୍କ ପାଖରେ ଘର ଭଡ଼ା ବାବଦରେ ସୁରକ୍ଷା ଜମା 10,000 ଟଙ୍କା ଦେବା ପାଇଁ ଶେଷ ଦିନ ଥିଲା। ମହଲତ ସରି ସରି ଆସୁଥିଲା, ହେଲେ ଏଯାଏଁ ଟଙ୍କା ଯୋଗାଡ଼ କରିପାରିନଥିଲି ମୁଁ। ବାପାଙ୍କୁ କହିବାର କୌଣସି ମାନେ ନଥିଲା, ଏଣୁ ସାଙ୍ଗମାନଙ୍କୁ କହିଥିଲି। ପ୍ରଥମ ଦରମା ପାଉ ପାଉ ପ୍ରାୟ 3 ମାସ ଲାଗିଯିବ, ଦରମା ପାଇଲେ ଦେଇଦେବି କହି ଅନୁରୋଧ କରିଥିଲି। କିନ୍ତୁ ପ୍ରାୟ ସମସ୍ତଙ୍କୁ ଫୋନ୍ କରି ନିରାଶ ହେଉଥିଲି ମୁଁ। କେହି ଧରାଛୁଆଁ ଦେଉନଥିଲେ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହା କେବଳ ପଢ଼ା ବହିରେ ହିଁ ସୀମିତ ରହିଗଲା। ବାସ୍ତବ ଜୀବନ ସହିତ ଏହାର ଲେଶମାତ୍ର ସମ୍ପର୍କ ନଥିଲା, ଏହା ଜାଣିଲି ଜୀବନଯାତ୍ରାର ପ୍ରଥମ ସୋପାନରେ। ସୁଅ ମୁହଁରେ ମଙ୍ଗ ଧରୁ ଧରୁ ବିଫଳତାର ଗ୍ଲାନିରେ ବତୁରି ଯାଇ ମନେ ମନେ ବିରକ୍ତ ହେଉଥିଲି ମୁଁ। ଆଉ ଜଣେ ଦୁଇ ଜଣକୁ ଫୋନ୍ କରି ବିଫଳ ହେବା ପରେ ବଢ଼ି ଯାଇଥିଲା ମୋ ରାଗ, ଆଉ ସେ ରାଗକୁ ଉତାରୁଥିଲି ଗୁପଚୁପ୍ ବାଲି ନାନୀଙ୍କ ଉପରେ। ଅନ୍ୟ ଗ୍ରାହକ କେହି ନଥିଲେ ସେଦିନ। ଆଜି ଜମା ଭଲ ଲାଗୁନଥିଲା ଗୁପଚୁପ୍। କେତେବେଳେ କହୁଥିଲି ଲୁଣ ଅଧିକ ହୋଇଗଲା ତ କେତେବେଳେ କହୁଥିଲି ପାଣି ଜମା ଖଟା ଲାଗୁନି। ହଠାତ୍ ଗୁପଚୁପ୍ ଦେବା ବନ୍ଦ କରିଦେଲେ ସେ। ସାମାନ୍ୟ ହସି ଦେଇ କହିଲେ, "ବାବୁ, ଏ ଛୋଟ ଛୋଟ ସମସ୍ୟାରେ ଏମିତି ବ୍ୟସ୍ତ ହେଲେ ହେବ? ସମସ୍ୟା ଆସିଲେ ମୁଣ୍ଡ ଥଣ୍ଡା ରଖିବା କଥା।" ଆହୁରି ରାଗି ଯାଇଥିଲି ମୁଁ। ମୋ ପାଟିରୁ ବାହାରି ପଡ଼ିଲା, "ତୁମର ଦୋକାନ ତ ଭଲ ଚାଲୁଛି ନାନୀ, ତୁମେ ସମସ୍ୟା କହିଲେ କ'ଣ ଜାଣିବ?" ଗୁପଚୁପରେ ମସଲା ଭରୁ ଭରୁ ସେ କହିଲେ, "ଠିକ୍ କହିଲୁ ରେ ଭାଇ, ସମସ୍ୟା କ'ଣ ମୁଁ କ'ଣ ଜାଣିଛି? ହେଲେ ତୁ ଜାଣିନୁ, ମୁଁ ନିଜେ ଏକ ସମସ୍ୟା। ଯାହା ହାତ ଧରି ଅଜଣା ଅଶୁଣା ସହରକୁ ଆସିଲି, ଠିକ୍ 6 ବର୍ଷ ପରେ ଦୁଇଟି ଝିଅଙ୍କୁ ଦେଇ ମୋତେ ଠକି ଦେଇ ସବୁଦିନ ପାଇଁ ଚାଲିଗଲା। ତା ରୋଗରେ ଘରେ ଯାହା ଥିଲା ସବୁ ଗଲା। ଏଇ ଠେଲାଟା ବି ବନ୍ଧା ପଡ଼ିଥିଲା।" ମୁଁ ଆଉ ଖାଉନଥିଲି। ଚୌକିରେ ବସି ପଡ଼ି ପଚାରିଲି, "ସେଇଠୁ?" "ସେଇଠୁ ଆଉ କ'ଣ? ସେଇଠୁ ମୁଁ ନିଜେ ପାଲଟି ଯାଇଥିଲି ସମସ୍ୟା। ମୋ ସହ ଆଉ ଦୁଇଟି ଛୋଟ ସମସ୍ୟା। ନା ଘର ନା ଦ୍ୱାର, ପଲିଥିନ୍ ଢଙ୍କା ଛୋଟ ଚାଲିଆଟିଏ। ହେଲେ ବି ମୁଁ ଡରି ନଥିଲି ଭାଇ। ଯୁଆଡ଼େ ଗଲେ ବି ଦେଖିଥିଲି ଲୋକଙ୍କ ସେହି ସମାନ ନଜର। ହେଲେ ମୁକାବିଲା କରିଥିଲି ତାକୁ। ଘରେ ରହି ଆମର ଏଇ ବ୍ୟବସାୟ ଚଲାଇଲି। ସବୁ ନିନ୍ଦା, ଅପମାନ, ଟାହି ଟାପରାକୁ ଭ୍ରୂକ୍ଷେପ ନ କରି ଏଇ ଗୁପଚୁପ ବାଲାଙ୍କ ସହରରେ ଗୁପଚୁପ ବାଲି ବନିଗଲି। ଦୁଇ ବଖରା ଘର କଲି, ଛୁଆଙ୍କୁ ପାଠ ପଢ଼େଇଲି, ପାଦେ ପାଦେ ସମସ୍ୟାକୁ ଅଙ୍ଗେ ନିଭାଇଛି। କେତେ ଝଡ଼ଝଞ୍ଜା ଆସିଛି ମୁଁ ଜାଣିଛି। ତୁ ପିଲା ଲୋକ, ଜାଣିପାରିବୁନି ରେ ଭାଇ। ଆଉ ତୁ କହୁଛୁ ସମସ୍ୟା କଥା, ମୁଁ କ'ଣ ଜାଣିଛି? ଆଖିରୁ ଲୁହ ପୋଛୁଥିଲେ ସେ। ମୋର ବି ଆଖି ଓଦା ଓଦା ହେଉଥିଲା। ମୁଁ ପଚାରିଲି, "ଛୁଆମାନେ ଏବେ କ'ଣ କରୁଛନ୍ତି ନାନୀ?" ହଠାତ୍ ଛାତି ଯେମିତି ଫୁଲିଗଲା ତାଙ୍କର। ବଦଳି ଯାଉଥିଲା କାନ୍ଦ କାନ୍ଦ ସ୍ୱର। ଦୃଢ଼ତାର ସହ କହିଲେ, "ଭଗବାନ ତା ଭୁଲର କ୍ଷତିପୂରଣ ଦେଉଛି ଭାଇ। ବଡ଼ ଝିଅ ଏମବିବିଏସ୍ କରୁଛି ଆଉ ସାନ ଏମ୍ଏ।" ମୋର ଦୁଃଖକୁ ଯେମିତି ପାଶୋରି ଦେଇଥିଲି ମୁଁ। ଭାରି ଖୁସି ଲାଗୁଥିଲା ମୋତେ। "ଖୁବ୍ ବଢ଼ିଆ ନାନୀ, ଆପଣଙ୍କ ବିଷୟରେ ତ ଫିଲ୍ମ ବନିବା କଥା" କହି ଟଙ୍କା ବଢ଼ାଉଥିଲି ମୁଁ। ହେଲେ "ତୁ ଟିକେ ଠେଲା ଦେଖୁଥା ବାବୁ, ମୁଁ ଘରୁ ଆସୁଛି" କହି ପାଖରେ ଥିବା ଘରେ ପଶିଗଲେ ସେ। ଫେରିବା ବେଳେ ତାଙ୍କ ହାତରେ ଥିଲା ବିଡ଼ାଏ ଟଙ୍କା। ମୁଁ ଜାଣିଗଲି ସେ ଟଙ୍କା ମୋ ପାଇଁ ଆଣୁଛନ୍ତି। ସାଙ୍ଗେ ସାଙ୍ଗେ ହେଲମେଟ୍ ଧରି ଠିଆ ହୋଇଗଲି ମୁଁ। କହିଲି, "ନାନୀ, ଆପଣଙ୍କଠୁ ମୁଁ ଜମା ନେବି ନାହିଁ।" ହେଲେ ବାଧ୍ୟ କରୁଥିଲେ ସେ। ମୁଁ ଖୋଜୁଥିଲି ବାହାନା। କହିଲି, "7,000ର ଚାକିରି ମୋର ନାନୀ। କେତେ ଦିନ ହେଲା ଆପଣ ଜାଣିଛନ୍ତି ମୋତେ?" ହେଲେ ନାଛୋଡ଼ ବନ୍ଧା ଥିଲେ ସେ। ଟଙ୍କାକୁ ଜବରଦସ୍ତି ମୋ ସାର୍ଟ ପକେଟରେ ପୁରାଉ ପୁରାଉ କହିଲେ, "7,000 ହେଉ କି 70,000, ଏ ଆଖି ବହୁତ କିଛି ଦେଖିଛି ଭାଇ। ଲୋକ ଚିହ୍ନିବାରେ ମୋର ଭୁଲ ହୁଏନି।" ଏବେ କିନ୍ତୁ ସମ୍ପୂର୍ଣ୍ଣ ରାଗି ଯାଉଥିଲି ମୁଁ। କହିଲି, "ନାନୀ, ଆପଣଙ୍କୁ କେତେ ଜାଣିଛି ମୁଁ। ମୁଁ ଏମିତି ଅଜଣା ଲୋକଠୁ କେବେ ନିଏ ନାହିଁ।" "ଠିକ୍ ଅଛି, ନାନୀ ପାଖରୁ ତ ନେବୁ। ଏମିତି ବହୁତ ଲୋକ ମୋତେ ବି ସାହାଯ୍ୟ କରିଥିଲେ ଭାଇ। ଆଜି ଭଗବାନ ମୋତେ ଏତେ ସାମର୍ଥ୍ୟ ଦେଇଛନ୍ତି, ମୁଁ ବି କାହାକୁ ସାହାଯ୍ୟ କରିପାରୁଛି।" ନିଜ ସ୍ନେହର ଛାଟରେ ନିରୁତ୍ତର କରିଦେଉଥିଲେ ସେ। କିନ୍ତୁ ତଥାପି ତାଙ୍କ ପାଖରୁ ଟଙ୍କା ନେବା ପାଇଁ ମୋ ମନ ଚାହୁଁନଥିଲା। ଏଣୁ ସାମାନ୍ୟ ଚାଲାକି କରି କହିଲି, "ନାନୀ, ମୋର ଆଉ ଜଣେ ସାଙ୍ଗକୁ ବି କହିଥିଲି ତ, ସେ ନିଶ୍ଚୟ ଆଜି ପଠେଇଦେବ। ମୁଁ ତାକୁ ଏଯାଏ ଫୋନ୍ କରିନାହିଁ। ସେ ଯଦି ନଦେବ, ତାହେଲେ ଆସନ୍ତାକାଲି ନେବି ତୁମଠାରୁ।" ନାନୀ ଜବରଦସ୍ତି କରୁଥିଲେ, କିନ୍ତୁ ଟଙ୍କାକୁ ତାଙ୍କ ହାତରେ ଦେଇ ବାଇକ୍ ଷ୍ଟାର୍ଟ କରି ଚାଲି ଆସିଲି ମୁଁ। ମନେ ମନେ ଖୁବ୍ ଖୁସି ଥିଲି ମୁଁ। ଭାବୁଥିଲି, ଏ ସାମାନ୍ୟ କଥା ପାଇଁ କାହିଁକି କାହାର ଅନୁଗ୍ରହକୁ ଅପେକ୍ଷା କରିବି? ବରଂ ଘର ମାଲିକଙ୍କୁ କହି ଆଉ କିଛି ସମୟ ମାଗିନେବି। ହେଲେ ଘର ମାଲିକଙ୍କୁ କିଛି କହିବାକୁ ପଡ଼ିନଥିଲା ମୋତେ। ମୋ ପହଞ୍ଚିବା ବେଳକୁ ସେ ଗେଟ୍ ପାଖରେ ହିଁ ଥିଲେ। ତାଙ୍କୁ ଦେଖୁ ଦେଖୁ ସାମାନ୍ୟ ଅସହଜ ହେଉଥିଲି ମୁଁ। କିନ୍ତୁ ସେ ନିଜ ଆଡ଼ୁ କହିଲେ, "ଆରେ, ଆପଣ ଯେ ଆମ ସେ କସ୍ତୁରୀ ନାନୀର ଚିହ୍ନା ପରିଚୟ ଲୋକ, ଏକଥା ଆଗରୁ କହିଲେନି କାହିଁକି? ତାଙ୍କ ସହ ଆମର ବହୁ ଦିନର ପରିଚୟ। ତାଙ୍କ ଝିଅ ଓ ମୋ ଝିଅ ଏକା ସାଙ୍ଗରେ ପଢ଼ନ୍ତି। ଏବେ ଏବେ ନାନୀ ଫୋନ୍ କରିଥିଲେ। ଆପଣ ତ ଚିହ୍ନା ପରିଚୟ ଲୋକ, ଆଉ ସିକ୍ୟୁରିଟି ଟଙ୍କା ଦରକାର ନାହିଁ। ଆପଣଙ୍କ ସିକ୍ୟୁରିଟି ନିଜେ ନେଇଛନ୍ତି ସେ। କହୁଥିଲେ ମୋ ଭାଇ ହେବ। ତା ପାଇଁ କ'ଣ ଏତିକି କରିପାରିବିନି ମୁଁ?" ବହୁତ ଖୁସି ଲାଗୁଥିଲା ମୋତେ। ଘରର ଚାବି ଖୋଲୁ ଖୋଲୁ ମୁଁ ଭାବୁଥିଲି, ଆପଣ ବହୁତ କିଛି କରିପାରିବେ ନାନୀ। ଦିଲ୍ଲୀ ଏବେ ଦୂର ନୁହେଁ। ନାରୀଟିଏ ଚାହିଁଲେ କ'ଣ କରି ନପାରେ? ଖାଲି ଚାହିଁଲେ ହେଲା।